ତୃତୀୟ ଶ୍ରେଣୀ ବୃତ୍ତି ନିମନ୍ତେ ଆମେ କିଛି ସାହିତ୍ୟ ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ଅକ୍ଟୋବର 2 ତାରିଖରେ କ'ଣ ପାଳନ କରାଯାଏ? କ ରାଜୀବଙ୍କ ଜନ୍ମଦିନ, ଖ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ, ଗ ସାଧାରଣତନ୍ତ୍ର ଦିବସ, ଘ ସ୍ୱାଧୀନତା ଦିବସ। ଉତ୍ତର ହେଉଛି ଖ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ। ପ୍ରଶ୍ନ ନମ୍ବର 2, କସ୍ତୁରବା କିଏ ଥିଲେ? ଅପସନ୍ କ ଗାନ୍ଧିଜୀଙ୍କ ଭଉଣୀ, ଖ ଗାନ୍ଧିଜୀଙ୍କ ସ୍ତ୍ରୀ, ଗ ଗାନ୍ଧିଜୀଙ୍କ ମା, ଘ ଗାନ୍ଧିଜୀଙ୍କ ମାଉସୀ। ଉତ୍ତର ହେବ ଖ ଗାନ୍ଧିଜୀଙ୍କ ସ୍ତ୍ରୀ। ଚିକିତ୍ସକର ଅର୍ଥ କ'ଣ? ଅପସନ୍ କ ଯାହାକୁ ଚିକିତ୍ସା କରାଯାଏ, ଖ ଯେଉଁଠାରେ ଚିକିତ୍ସା ହୁଏ, ଗ ଯେ ଚିକିତ୍ସା କରେ, ଘ ଯେଉଁଠାରେ ଚିକିତ୍ସା ଉପକରଣ ମିଳେ। ଉତ୍ତର ହେଉଛି ଗ ଯେ ଚିକିତ୍ସା କରନ୍ତି ତାକୁ ଆମେ ଚିକିତ୍ସକ ବୋଲି କହିବା। 4, କସ୍ତୁରବା ଲୁଣ ନ ଖାଇବାରୁ କ'ଣ ହେଲା? ଅପସନ୍ କ ବାନ୍ତି ହେଲା, ଖ ରୋଗ ଭଲ ହେଲା, ଗ ଅଲଣା ଲାଗିଲା, ଘ ଖାଦ୍ୟର ସ୍ୱାଦ ରହିଲା ନାହିଁ। ଉତ୍ତର ହେଉଛି ଖ ରୋଗ ଭଲ ହେଲା। ପ୍ରଶ୍ନ ନମ୍ବର 5, କହିବା ଆଗରୁ କରିବା ବିଷୟରେ ମହାତ୍ମା ଗାନ୍ଧୀଙ୍କ ଫଟୋ ଆଗରେ କେତେଜଣ ପିଲା ହାତ ଯୋଡ଼ି ଛିଡ଼ା ହୋଇଛନ୍ତି? ଅପସନ୍ କ 5 ଜଣ, ଅପସନ୍ ଖ 4 ଜଣ, ଅପସନ୍ ଗ 3 ଜଣ, ଅପସନ୍ ଘ 2 ଜଣ। ଉତ୍ତର ହେଉଛି କ 5 ଜଣ। କହିବା ଆଗରୁ କରିବା ବିଷୟରେ କିଏ ସାନୁକୁ କାହାଣୀ ଶୁଣାଇଥିଲେ? ଅପସନ୍ କ ଗୁରୁଜୀ, ଅପସନ୍ ଖ ପିଲାମାନେ, ଅପସନ୍ ଗ ମା, ଅପସନ୍ ଘ ଆଈ। କହିବା ଆଗରୁ ବିଷୟରେ କିଏ ସାନୁକୁ କାହାଣୀ ଶୁଣାଇଥିଲେ? ନା ତାଙ୍କ ମା ସାନୁକୁ ଶୁଣାଇଥିଲେ। ଗାନ୍ଧିଜୀଙ୍କ ପୁରା ନାମ କ'ଣ ଥିଲା? ଅପସନ୍ କ ବାବୁଜୀ, ଅପସନ୍ ଖ ମହାତ୍ମା ଗାନ୍ଧୀ, ଅପସନ୍ ଗ ମୋହନଦାସ କରମଚାନ୍ଦ ଗାନ୍ଧୀ, ଅପସନ୍ ଘ ଏ ସମସ୍ତ। ଗାନ୍ଧିଜୀଙ୍କ ପୁରା ନାମ ହେଉଛି ଗ ମୋହନଦାସ କରମଚାନ୍ଦ ଗାନ୍ଧୀ। ଉତ୍ତର କ'ଣ ରହିଥିଲା? ନା ମୋହନଦାସ କରମଚାନ୍ଦ ଗାନ୍ଧୀ। ପ୍ରଶ୍ନ ନମ୍ବର 8, ଅକ୍ଟୋବର 2 ତାରିଖରେ କ'ଣ ପାଳନ କରାଯାଏ? କ ଗାନ୍ଧିଜୀଙ୍କ ଜନ୍ମଦିନ, ଖ ଗାନ୍ଧିଜୀଙ୍କ ମୃତ୍ୟୁଦିନ, ଗ ଜନରାଜ୍ୟ ଦିବସ, ଘ ଏଡ୍ସ ଦିବସ। ଉତ୍ତର କ'ଣ ହେବ? ଉତ୍ତର ହେବ କ ଗାନ୍ଧିଜୀଙ୍କ ଜନ୍ମଦିନ। 9, ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛି ଉପକାର ହୁଏ ବୋଲି ଗାନ୍ଧିଜୀ କେଉଁଠାରୁ ଶୁଣିଥିଲେ? ଅପସନ୍ କ ଜଣେ ଡାକ୍ତରଙ୍କ ପାଖରୁ, ଅପସନ୍ ଖ ବହି ପଢ଼ି, ଗ ତାଙ୍କ ସାଙ୍ଗମାନଙ୍କ ଠାରୁ, ଘ ତାଙ୍କ ପିତାଙ୍କ ପାଖରୁ। ଉତ୍ତର କ'ଣ ହେବ? ନା ଗାନ୍ଧିଜୀ ବହି ପଢ଼ି ଜାଣିଥିଲେ ଯେ ବେମାରରେ ପଡ଼ିଥିବା ଲୁଣ ନ ଖାଇଲେ କିଛି ଉପକାର ହୁଏ ବୋଲି। କସ୍ତୁରବାଙ୍କୁ ଗାନ୍ଧିଜୀ ଲୁଣ ଖାଇବାକୁ ମନା କଲେ କାହିଁକି? କ ଲୁଣ ମିଳୁନଥିଲା ବୋଲି, ଖ କସ୍ତୁରବା ବହୁତ ଲୁଣ ଖାଉଥିଲେ ବୋଲି, ଗ ତାଙ୍କ ଉପରେ ଔଷଧର ପ୍ରଭାବ ପଡ଼ୁନଥିଲା ବୋଲି, ନା ଘ କସ୍ତୁରବା ବେମାରରେ ପଡ଼ିଥିଲେ ବୋଲି। ନା କସ୍ତୁରବା କ'ଣ ପାଇଁ ଖାଉନୁ, କ'ଣ ପାଇଁ ଲୁଣ ନ ଖାଇବା ପାଇଁ କହିଥିଲେ? ନା କସ୍ତୁରବା ବେମାରରେ ପଡ଼ିଥିଲେ ବୋଲି। ବେମାରରେ ପଡ଼ୁଥିଲେ ବୋଲି ହେବ କି? ନା ବେମାରରେ ପଡ଼ିଥିଲେ ବୋଲି ହେବନି। ଗ ନା ଔଷଧ ଖାଇଲେ କ'ଣ ଔଷଧର ପ୍ରଭାବ ପଡ଼ୁନଥିଲା ବୋଲି।